ଏହି କାହାଣୀଟି ସେହି ଲୋକମାନଙ୍କ ପାଇଁ ଯେଉଁମାନେ ସେମାନଙ୍କ ଜୀବନରେ ଖୁସି ନୁହନ୍ତି ଏବଂ ଅନ୍ୟମାନଙ୍କୁ ଅଧିକ ଖୁସି ଥିବାର ଭାବନ୍ତି। ଏହି ଗପଟିକୁ ବୁଝିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଥରେ ଗୋଟେ କୁଆ ତା ଜୀବନରେ ବହୁତ ଦୁଃଖୀ ଥିଲା। ଦିନେ ସେ ଗଛର ଡାଳରେ ବସି କାନ୍ଦିବାକୁ ଲାଗିଲା। ଜଣେ ସାଧୁ ସେହି ଗଛ ମୂଳରେ ବସିଥିଲେ। ଠିକ୍ ସେତିକି ବେଳେ କୁଆର ଲୁହବୁନ୍ଦା ସାଧୁଙ୍କ ଗାଲରେ ପଡ଼ିଲା। ସାଧୁ ଜଣକ ମୁଣ୍ଡ ଉପରକୁ କରି ଦେଖିଲେ ଗୋଟେ କୁଆ କାନ୍ଦୁଛି। ସାଧୁ ଜଣକ ପଚାରିଲେ, ତୁମର କ'ଣ ହେଇଛି କୁଆ ଭାଇ, ତମେ କାନ୍ଦୁଛ କାହିଁକି? କୁଆ କହିଲା, ହେ ସାଧୁ ମହାଶୟ, ମୁଁ ମୋ ଜୀବନରେ ବହୁତ ଦୁଃଖୀ ଅଛି। କେହି ମୋତେ ଭଲ ପାଉନାହାନ୍ତି। ଲୋକମାନେ ମୋତେ ଦେଖି ଗାଳି କରି ଗୋଡ଼ାଇ ଦେଉଛନ୍ତି। ମୋତେ କେହି କିଛି ଖାଇବା ପାଇଁ ଦେଉନାହାନ୍ତି। ସମସ୍ତେ ମୋତେ ଘୃଣା କରୁଛନ୍ତି। ଏମିତି ଜୀବନ ଅପେକ୍ଷା ମରିଯିବା ଭଲ। କୁଆର କଥା ଶୁଣି ସାଧୁ ମହାଶୟ ଭାବବିହ୍ୱଳ ହୋଇଗଲେ। ସେ କୁଆକୁ କହିଲେ, ଦେଖ କୁଆ ଭାଇ, ଯେକୌଣସି ପରିସ୍ଥିତିରେ ଖୁସି ରହିବାକୁ ଆମେ ଚେଷ୍ଟା କରିବା ଉଚିତ। କିନ୍ତୁ କୁଆଟି ସାଧୁଙ୍କର ଜ୍ଞାନବାଣୀକୁ ବୁଝିପାରିଲା ନାହିଁ। ତାପରେ ସାଧୁ କହିଲେ, ମନ ଦୁଃଖ କରନି, ମୋତେ କୁହ ତୁମେ କ'ଣ ହେବାକୁ ଚାହୁଁଛ। ମୁଁ ମୋ ମନ୍ତ୍ର ଶକ୍ତି ଦ୍ୱାରା ତୁମକୁ ସେଇଆ କରିଦେବି। କୁଆ ଖୁସି ହୋଇଗଲା ଓ କହିଲା, ହେ ଜ୍ଞାନୀ ପୁରୁଷ, ଆପଣ ଯଦି ମୋ ପ୍ରତି ଦୟା କରିବାକୁ ଚାହୁଁଛନ୍ତି ତେବେ ମୋତେ ଗୋଟେ ହଂସ କରିଦିଅନ୍ତୁ। ସାଧୁ କହିଲେ, ଠିକ୍ ଅଛି, ମୁଁ ତୁମକୁ ହଂସ କରିଦେବି। କିନ୍ତୁ ପ୍ରଥମେ ହଂସ ପାଖକୁ ଯାଅ ଏବଂ ତାକୁ ପଚାର ସେ ତା ଜୀବନରେ ଖୁସି ଅଛି କି ନାହିଁ। ଯାଅ ଏବଂ ବୁଝି ଆସ। ସେ ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିଛି। କୁଆଟି ଖୁସିରେ ହଂସକୁ ଭେଟିବାକୁ ଗଲା। ସେ ପୋଖରୀରେ ହଂସଟିଏ ପହଁରୁଥିବାର ଦେଖିଲା। ସେ ହଂସ ପାଖକୁ ଗଲା ଏବଂ କହିଲା, ତୁମେ କେତେ ସୁନ୍ଦର, ତୁମେ କ୍ଷୀର ଭଳି ଧଳା ରଙ୍ଗ ପାଇଛ। ସମସ୍ତେ ତୁମକୁ ଭଲ ପାଉଛନ୍ତି। ନିଶ୍ଚିତ ତୁମେ ଏ ଦୁନିଆର ସବୁଠୁ ଖୁସିରେ ଥିବା ପକ୍ଷୀ ହୋଇଥିବ। ହଂସଟି କୁଆକୁ ଦୁଃଖ ହୃଦୟରେ କହିଲା, ନା ସାଙ୍ଗ, ମୁଁ ଖୁସି ନାହିଁ। ଦୁନିଆରେ ବହୁତ ପ୍ରକାର ସୁନ୍ଦର ରଙ୍ଗ ଅଛି, କିନ୍ତୁ ମୋର ସେମିତି କିଛି ରଙ୍ଗ ନାହିଁ। ଧଳା କୌଣସି ସୁନ୍ଦର ରଙ୍ଗ ନୁହେଁ। ମୁଁ ଭାବୁଛି ଯେ ଶୁଆ ଦୁନିଆର ସବୁଠୁ ଖୁସିରେ ଥିବା ପକ୍ଷୀ ହୋଇଥିବ। ସେ କେତେ ରଙ୍ଗୀନ। ଏହି କଥା ଶୁଣି କୁଆ ସେଠୁ ଦୂରକୁ ଉଡ଼ିଗଲା ଏବଂ ଶୁଆ ପାଖରେ ପହଞ୍ଚିଲା। ହେ ଶୁଆ ଭାଇ, ତୁମେ କେତେ ରଙ୍ଗୀନ ଓ ସୁନ୍ଦର ଦେଖାଯାଉଛ। ତୁମେ ନିଶ୍ଚିତ ଦୁନିଆରେ ସବୁଠୁ ଖୁସିରେ ଥିବା ପକ୍ଷୀ ହୋଇଥିବ। ଶୁଆଟି କୁଆକୁ ଦୁଃଖ ହୃଦୟରେ କହିଲା, ନା କୁଆ ଭାଇ, ମୁଁ ଖୁସି ନୁହେଁ। ତୁମେ ଜାଣିଥିବ ଲୋକମାନେ ଶୁଆକୁ ପିଞ୍ଜରାରେ ବନ୍ଦୀ କରି ରଖନ୍ତି। ମୁଁ ସବୁବେଳେ ଭୟ କରୁଥାଏ ଯେ କାଳେ କିଏ ମୋତେ ଧରି ନେଇ ପିଞ୍ଜରାରେ ବନ୍ଦ କରିଦେବ। ମୁଁ ଭାବୁଛି ମୟୂର ଦୁନିଆର ସବୁଠୁ ସୁନ୍ଦର ପକ୍ଷୀ ହୋଇଥିବ। ସେ ମୋ ଠାରୁ ବି ଅଧିକ ରଙ୍ଗୀନ। ଏକଥା ଶୁଣି କୁଆ ଗୋଟେ ମୟୂର ଖୋଜିବା ପାଇଁ ଦୂରକୁ ଉଡ଼ିଗଲା। ବହୁତ ସମୟ ପର୍ଯ୍ୟନ୍ତ ଖୋଜିବା ପରେ ଶେଷରେ ଗୋଟେ ଚିଡ଼ିଆଖାନାରେ ପିଞ୍ଜରାରେ ବନ୍ଦ ଥିବା ମୟୂରଟିଏ ଦେଖିଲା। କୁଆ ଦେଖିଲା ଯେ ହଜାର ହଜାର ଲୋକ ସେ ମୟୂରକୁ ଦେଖିବାକୁ ଭିଡ଼ ଲଗାଇଛନ୍ତି। ଲୋକମାନେ ଚାଲିଯିବା ପରେ କୁଆଟି ମୟୂର ପାଖକୁ ଗଲା ଓ କହିଲା, ହେ ମୟୂର ଭାଇ, ତୁମେ ବହୁତ ସୁନ୍ଦର। ପ୍ରତ୍ୟେକ ଦିନ ହଜାର ହଜାର ଲୋକ ତୁମ ପାଖକୁ ଆସୁଛନ୍ତି, କିନ୍ତୁ ମୋତେ ଦେଖ, ଯେତେବେଳେ ମୋତେ ଲୋକ ଦେଖନ୍ତି ସେତେବେଳେ ସେମାନେ ସଙ୍ଗେ ସଙ୍ଗେ ମୋତେ ଗୋଡ଼ାଇ ଦିଅନ୍ତି। ମୁଁ ଭାବୁଛି ତୁମେ ଏ ଗ୍ରହରେ ସବୁଠୁ ଖୁସିରେ ଥିବା ପକ୍ଷୀ। ମୟୂର ଦୁଃଖରେ ଉତ୍ତର ଦେଲା। ସେ କହିଲା, ମୁଁ ସବୁବେଳେ ନିଜକୁ ବହୁତ ସୁନ୍ଦର ଏବଂ ଏ ଦୁନିଆର ସବୁଠୁ ଖୁସିରେ ଥିବା ପକ୍ଷୀ ଭାବୁଥିଲି, କିନ୍ତୁ ମୋର ଏହି ସୁନ୍ଦରତା ପାଇଁ ମୋତେ ଏହି ଚିଡ଼ିଆଖାନାରେ ବନ୍ଦୀ କରି ରଖାଯାଇଛି। ଲୋକମାନେ ଯେତେବେଳେ ନିଜର ଡେକୋରେସନ୍ ପାଇଁ ମୋର ପଙ୍ଖକୁ ଛିଡ଼ାନ୍ତି ମୋତେ ବହୁତ କଷ୍ଟ ହୁଏ। ମୟୂର ଏକ ଗଭୀର ନିଶ୍ୱାସ ନେଲା ଏବଂ କହିଲା, ମୁଁ ସବୁଠୁ ଖୁସିରେ ଥିବା ପକ୍ଷୀ ନୁହେଁ କୁଆ ଭାଇ। ମୟୂର ଠାରୁ ekatha ଶୁଣି କୁଆ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେ ପଚାରିଲା, ଯଦି ତୁମେ ଖୁସି ନାହଁ ତେବେ ତୁମେ କାହାକୁ ଦୁନିଆର ସବୁଠୁ ଖୁସିରେ ଥିବା ପକ୍ଷୀ ଭାବୁଛ? ମୟୂର କହିଲା, ମୁଁ ଏହି ଚିଡ଼ିଆଖାନାକୁ ଭଲ ଭାବରେ ନିରୀକ୍ଷଣ କରିଛି ଏବଂ ଅନୁଭବ କରିଛି ଯେ ତୁମେ କୁଆମାନେ ଏକମାତ୍ର ପକ୍ଷୀ ଯାହାକୁ ପିଞ୍ଜରାରେ ରଖାଯାଏ ନାହିଁ। ଲୋକେ ତୁମକୁ ଧରିବାକୁ ଚେଷ୍ଟା କରନ୍ତିନି କି ପିଞ୍ଜରାରେ ବନ୍ଦ କରିବାକୁ ଚାହାନ୍ତିନି। ତେଣୁ ବିଗତ କିଛି ଦିନ ହେବ ମୁଁ ଭାବୁଥିଲି ଯେ ଯଦି ମୁଁ ଗୋଟେ କୁଆ ହୋଇଥାନ୍ତି ତାହେଲେ ଚାରିଆଡ଼େ ଖୁସିରେ ସ୍ୱାଧୀନ ଭାବରେ ଉଡ଼ି ବୁଲିଥାନ୍ତି। ଏହା ଶୁଣି କୁଆ ସେଠାରୁ ଉଡ଼ି ପଳେଇ ଆସିଲା ଏବଂ ଆଜି ପ୍ରଥମ ଥର ପାଇଁ ସେ କୁଆ ହୋଇଥିବାରୁ ବହୁତ ଖୁସି ଅନୁଭବ କରୁଥିଲା। ସେ ସେହି ସାଧୁଙ୍କ ପାଖକୁ ଫେରି ଆସିଲା ଏବଂ କହିଲା, ହେ ସାଧୁ ମହାଶୟ, ମୁଁ ଆଉ କିଛି ହେବାକୁ ଚାହୁଁନାହିଁ। ମୁଁ ଯେମିତି ଅଛି ଠିକ୍ ଅଛି। ଯଦି ଆମେ ଆମ ଜୀବନକୁ ଲକ୍ଷ୍ୟ କରନ୍ତି ତେବେ ଆମେ ଜାଣିପାରିବା ଯେ ଏହା ଆମର ବି ସମସ୍ୟା। ଆମେ ଅନ୍ୟମାନଙ୍କ ସହ ଅଯଥା ତୁଳନା କରନ୍ତି ଏବଂ ତାପରେ ଆମେ ଦୁଃଖୀ ହୁଅନ୍ତି ଓ ନିଜକୁ ଘୃଣା କରନ୍ତି। ଆମକୁ ଯାହା ମିଳିଛି ତାର ଆଦର କରନ୍ତି ନାହିଁ।
ଏବଂ ଏହି ସବୁ ଆମକୁ ଦୁଃଖର ନିରବଚ୍ଛିନ୍ନ ଅନ୍ଧକାରକୁ ଟାଣି ନିଏ। ଆମ ପାଖରେ କ'ଣ ନାହିଁ ସେଥିପାଇଁ ନିଜକୁ ଧିକ୍କାର କରିବା ଅପେକ୍ଷା ଆମ ପାଖରେ ଯାହା ଅଛି ସେଥିରେ ଖୁସି ହେବାକୁ ଶିକ୍ଷା କରିବା ଉଚିତ। ଏହି ଦୁନିଆରେ ସବୁବେଳେ କେହି ନା କେହି ଜଣେ ରହିବେ ଯାହା ପାଖରେ ଆମଠାରୁ କମ୍ ବା ଅଧିକ ନିଶ୍ଚୟ ଥିବ। ଯଦି ଆମେ ଅନ୍ୟମାନଙ୍କ ସହ ତୁଳନା କରିବାକୁ ଲାଗିବା ତେବେ ଆମେ ଜୀବନରେ କଦାପି ଖୁସି ହୋଇପାରିବା ନାହିଁ। ଯିଏ ନିଜ ପାଖରେ ଯାହା ଅଛି ସେଥିରେ ଖୁସି ହୋଇଥାଏ ସିଏ ଏହି ଦୁନିଆରେ ସବୁଠୁ ଖୁସି ହୋଇଥିବା ଲୋକ ହୋଇଥାଏ। ନିଜକୁ ଅନ୍ୟ ସହ ତୁଳନା କରିବା ବନ୍ଦ କରନ୍ତୁ। ଜୟ ଜଗନ୍ନାଥ।